ଜୟ ଜଗନ୍ନାଥ। ସୁନୀଲ ଭକ୍ତଜନ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ କୁଶଳରେ ଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏକ ସମୟରେ ପୁରୀ ନିକଟରେ ରାମପୁର ଗ୍ରାମରେ ଏକ ଦରିଦ୍ର ବ୍ରାହ୍ମଣ ରହୁଥିଲେ। ତାଙ୍କ ନାମ ବିଶ୍ୱନାଥ। ସେ ଅତ୍ୟନ୍ତ ଗରିବ ଥିଲେ ଏବଂ ଦିନେ ଦିନେ ତାଙ୍କୁ ଭିକ୍ଷା ମାଗି ଖାଇବାକୁ ପଡ଼ୁଥିଲା। ତାଙ୍କ ପରିବାର କେବଳ ତାଙ୍କ ପତ୍ନୀ ଲକ୍ଷ୍ମୀ ଓ ଏକ ଛୋଟ ପୁଅ ଥିଲେ। ଏକଦା ଗ୍ରୀଷ୍ମ ଋତୁରେ ପୁରୀରେ ରଥଯାତ୍ରା ଉତ୍ସବ ଆରମ୍ଭ ହେଲା। ସମସ୍ତେ ଗ୍ରାମବାସୀ ଭକ୍ତି ଭାବରେ ରଥଯାତ୍ରା ଦେଖିବାକୁ ଯାଉଥିଲେ, କିନ୍ତୁ ବିଶ୍ୱନାଥ ନିଜ ଦାରିଦ୍ର୍ୟ ଓ ଲଜ୍ଜାରେ ଘରେ ରହିଲେ। ତାଙ୍କ ପତ୍ନୀ ତାଙ୍କୁ କହିଲେ, "ସ୍ୱାମୀ, ଜଗନ୍ନାଥଙ୍କ ଦର୍ଶନ କଲେ ସବୁ ଦୁଃଖ ଦୂର ହୋଇଯିବ। ଆପଣ ମଧ୍ୟ ଚାଲନ୍ତୁ।" କିନ୍ତୁ ବିଶ୍ୱନାଥ କହିଲେ, "ମୁଁ ଏତେ ଗରିବ, କିଏ ମୋତେ ଦେଖିବ? ମୋର କପଡ଼ା ଫାଟିଯାଇଛି, ମୁଁ କିପରି ଭଗବାନଙ୍କ ସମ୍ମୁଖରେ ଯିବି?" ତଥାପି ପତ୍ନୀଙ୍କ ଅନୁରୋଧରେ ସେ ପୁରୀ ଯାଇ ରଥ ଦେଖିବାକୁ ଠିଆ ହେଲେ। ରଥରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦେଖି ତାଙ୍କ ଆଖି ଲହରି ଆସିଲା। ସେ ମନେ ମନେ ପ୍ରାର୍ଥନା କଲେ, "ହେ ପ୍ରଭୁ, ମୋ ଦାରିଦ୍ର୍ୟ ଦୂର କର। ମୁଁ ତୁମକୁ କିଛି ଅର୍ପଣ କରିବାକୁ ପାରିବି ନାହିଁ, କିନ୍ତୁ ମୋ ହୃଦୟ ତୁମଠାରେ ସମର୍ପିତ।" ସେହି ରାତିରେ ବିଶ୍ୱନାଥ ସ୍ୱପ୍ନ ଦେଖିଲେ ଯେ ଜଗନ୍ନାଥ ତାଙ୍କ ସାମ୍ନାରେ ଠିଆ ହୋଇ କହୁଛନ୍ତି, "ବିଶ୍ୱନାଥ, ତୁମେ ମୋତେ ମନର ଭକ୍ତି ଦେଇଛ। ମୁଁ ତୁମ ଦୁଃଖ ଦୂର କରିବି। ଘରେ ଯାଇ ତୁମ ବାସନା ତଳେ ଦେଖ।" ପରଦିନ ସକାଳେ ବିଶ୍ୱନାଥ ଘରେ ଫେରି ବାସନା ତଳେ ଦେଖିଲେ ଯେ ସେଠାରେ ଏକ ସୁନାର ମୁଦ୍ରା ରହିଛି। ସେ ଆଶ୍ଚର୍ଯ୍ୟ ହୋଇ ତାହା ଉଠାଇ ପତ୍ନୀଙ୍କୁ ଦେଖାଇଲେ। ଲକ୍ଷ୍ମୀ ଖୁସିରେ କାନ୍ଦି ପକାଇଲେ ଏବଂ କହିଲେ, "ପ୍ରଭୁ ଜଗନ୍ନାଥ ମୋ ଦୁଃଖ ଦୂର କଲେ।" ସେହି ସୁନା ମୁଦ୍ରା ବିକ୍ରି କରି ବିଶ୍ୱନାଥ ଏକ ଛୋଟ ବ୍ୟବସାୟ ଆରମ୍ଭ କଲେ। କ୍ରମେ ତାଙ୍କର ସମ୍ପତ୍ତି ବଢ଼ିଲା, କିନ୍ତୁ ସେ ଜଗନ୍ନାଥଙ୍କ ଭକ୍ତି କେବେ ହେଲେ ଭୁଲିଲେ ନାହିଁ। ପ୍ରତିବର୍ଷ ରଥଯାତ୍ରାରେ ସେ ଭକ୍ତିରେ ଭଗବାନଙ୍କୁ ଫଳ, ଫୁଲ, ମିଷ୍ଟାନ୍ନ ଅର୍ପଣ କରୁଥିଲେ। ଶିକ୍ଷା କ'ଣ?